ପ୍ରସିଦ୍ଧ ରାମ ଚନ୍ଦନ ଯାତ୍ରାର ମୌଡ଼ମଣି ତଥା ଓଡ଼ିଆ ବାଡ ପୂର୍ବତନ ଅଧିକାରୀ ଦିତ୍ର ଚରଣ ଦାସ ଚନ୍ଦନ ଯାତ୍ରା ସରିଲା ପରେ ସମସ୍ତଙ୍କୁ ଛାଡି ଆର ପାରିବେ। ତାଙ୍କର ଜନ୍ମ 15/2/1940 ଏବଂ ମୃତ୍ୟୁ 1/6/2024 ଶନିବାର ଥିବା 11:50 ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ ଜ୍ୟେଷ୍ଠ ପୁତ୍ର ଅଧିକାରୀ ନାରାୟଣ ଦାସ, ଜହରଲାଲ ଦାସ, ସଲିଲ ଦାସ, ସନ୍ତୋଷ ଦାସ ଓ ଝିଅ ଇନ୍ଦିରା ଦାସ ଏବଂ ବହୁ ନାତି ନାତୁଣି ସମ୍ପର୍କୀୟ ମାନେ ଶେଷକୃତ ସମ୍ପୂର୍ଣ୍ଣ କରିଥିଲେ। ସେ ଜଣେ ମିଷ୍ଟଭାଷୀ, ସ୍ୱାଭିମାନୀ ସମାଜସେବୀ, ମେଳାପି ଏବଂ ଏକ ସଂଗଠକ ଭାବେ ଓଡ଼ିଆ ବାଡ଼ର ଅଧିକାରୀ ଦାୟିତ୍ୱ ନେଇ ଚନ୍ଦନ ଯାତ୍ରାକୁ ତୁଲାଉଥିଲେ ଏବଂ ହଜାର ହଜାର ଦର୍ଶକ ମାନଙ୍କୁ ମନମୋହି ମଦନ ମୋହନ ଜୀଉଙ୍କ ସେବା କରୁଥିଲେ। ସେ ଆଜି ନାହାନ୍ତି। ତାଙ୍କ ମର ଶରୀରକୁ ଶ୍ମଶାନକୁ ନେବା ବେଳେ ତାଙ୍କ ଚାରି ପୁଅ ସହ କରଣ ବାଡ଼ ଅଧିକାରୀ ପଣ୍ଡିତ ଜଗନ୍ନାଥ ଦାସ, ଲକ୍ଷ୍ମୀ ନାରାୟଣ ସେନାପତି, ବିଜୟ ଚନ୍ଦ୍ର ବିଶ୍ୱାଳ, ବନନବାସୀ ନାହକ, ମୋନା ସ୍ୱାଇଁ, କାହ୍ନା ସ୍ୱାଇଁ, ସିଲୁ ପ୍ରଧାନ, ରାମଚନ୍ଦ୍ର ଆଚାରୀ, ଗୋପାଳ ଆଚାରୀ, ସୁଶାନ୍ତ କୁମାର ସେନାପତି, ପ୍ରଭାତ ବେହେରା, ସୁଦର୍ଶନ ସେନାପତି, ଶ୍ରୀକାନ୍ତ ମୋହନ ପାଣିଗ୍ରାହୀ, ମୋନା ଦାସ, ଆଶିଷ ଜଗା କାଳିଆ ସାଲୁ ସମେତ ଗ୍ରାମର ଅନେକ ଲୋକ ଯୋଗଦାନ କରିଥିଲେ। ରଭାର ସମସ୍ତ ବାସିନ୍ଦା ଏହାକୁ ଶୋକ ପ୍ରକାଶ କରିଥିଲେ। ଗଞ୍ଜାମ ରଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଡଟ୍ ଇନ୍।